ରେଲୱେ ଟ୍ରାକ୍ରୁ ଜଣଙ୍କର ମଲାଦେହି ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ସଦର ଥାନା ହୁଜେନପାଲି ରେଲୱେ ଟ୍ରାକ୍ରୁ ଜିଲ୍ଲା ବଣିକ ସଂଘ ସଭାପତି ତ୍ରିପୁରାରୀ ପାଣିଗ୍ରାହୀଙ୍କର ମଲାଦେହି ଉଦ୍ଧାର କରାଯାଇଛି। ଘଟଣା ଜାଗାରେ ଜିଆର୍‌ପି ପୁଲିସ ପହଞ୍ଚିକିନା ମଲାଦେହି ଜବତ କରିଥିଲା। ମଲାଦେହି କେ ପୋଷ୍ଟମର୍ଟମ ଲାଗି ପଠାଇଥିବା ସୂଚନା ମିଳିଛି। ହେଲେ ସେ ଆତ୍ମହତ୍ୟା କରିଛ କି ତାଙ୍କୁ କିଏ ମାରିକିନା ପକାଇ ଦେଇଛି ସେ ନେଇକିନା ପୁଲିସ ଛାନଭିନ କରୁଥିବା ସୂଚନା ମିଳିଛି। ପୋଷ୍ଟମର୍ଟମ ରିପୋର୍ଟ ଆଇବା ପରେ ସତ ଘଟଣା ଜଣାପଡ଼ବା ବୋଲି କୁହାଯାଉଛି। ଆମର ଏଲ୍ସି ଗେଟ୍ ଯେଉଁ ସାଲେପାଲି ପାଖରେ ରେଲୱେ ଟ୍ରାକ୍ ସାଇଡ଼୍ରେ ପଡ଼ିଛି, ଆଉ କୌଣସି ଟ୍ରେନ୍ରୁ ଖସିଥିବାର ଅନୁମାନ କରୁଛୁ, କିନ୍ତୁ ଆକ୍ଚୁଆଲି କଜ୍ଟା ଆମେ ଜାଣିପାରୁନୁ। ସେ ଟିଏମ୍ ରିପୋର୍ଟ ହେଲା ପରେ ତା ଜଣାପଡ଼ିବ। ଏଇଟା ତ ସକାଳେ ଆମେ ଖବର ପାଇଲୁ, ଖବର ପାଇଲା ପରେ ଆସିଲୁ ରେଲୱେ ଟ୍ରାକ୍ ପାଖରେ। ଇଏ ପଡ଼ିଥିଲେ ବନ୍ଧୁ ଆମ, ଇଏ ବିଗତ 10 ବର୍ଷ ଧରିକିରି ଆମର ବଲାଙ୍ଗୀର ଜିଲ୍ଲା ବଣିକ ସଂଘର ସଭାପତି ଥିଲେ, ମୋର ବହୁତ ଅନ୍ତରଙ୍ଗ ବନ୍ଧୁ ଥିଲେ। ମୁଁ ଉପସଭାପତି ଯେହେତୁ ସବୁବେଳେ ଆମ ଦୁଇ ଜଣଙ୍କର ମିଳାମିଶା ରହୁଥିଲା, କାଲି ବି ଗତକାଲି ବି ଆମେ ମିଶିକିରି ଏକ ସାଙ୍ଗରେ କଫି ପିଇଥିଲୁ। ଏ ବାବଦରେ କିଛି ସୁରାଗ ବି ମୁଁ ନାଇଁ ପାଇ, ଯଦି କିଛି ସୁରାଗ ପାଇଥିତି ବୋଲେ କିଛି ଗୋଟେ ଆମେ କରବାର ଇଏଟେ କରିଥିତି। ଏଟାକି ମୁଇଁ ଦାବି କରିମି ଯେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ନିଶ୍ଚୟ ସତ୍ୟାସତ୍ୟ ପଦାକେ ଆସବ। ତ୍ରିପୁରାରେ ପାଣିଗ୍ରାହୀ ଜିଲ୍ଲା ବଣିକ ସଂଘର ସଭାପତି ରହିଥିଲା ବେଲକେ ଜନାଶୁନା ବ୍ୟବସାୟୀ ଆନ୍ ପୁଲିସ ତାଙ୍କର ପରିବାର ଲୋକଙ୍କୁ ପଚରା ଉଚରା କରିକିନା ତଦନ୍ତ କରୁଛେ। ବଲାଙ୍ଗୀରରୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।